ଆଚ୍ଛା, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର, ଯୋଉ ମାତୃଭାଷା ବହିର ବା ସାହିତ୍ୟ କୁସୁମ ବହିର ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ପଦ୍ୟଟିକୁ ପଢ଼ିବା। ତେବେ ଏଇ ଯୋଉ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଏଇ ପଦ୍ୟଟିର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ରନାଥ ତ୍ରିପାଠୀ। ଆଚ୍ଛା, ଏଇ ତାଙ୍କର ଜନ୍ମ ଦେଖାଯାଉଛି କି? ମୋ ମୁହଁ ଦେଖାଯାଉଛି କି ନା ନାଇଁ? ନା, ଉପରୁ ଟିକେ ଦେ ମତେ। ଦେଖାଯାଉଛି, ଖାଲି ବ୍ଲାକ୍ ବୋର୍ଡ ଆସିବ। ହେଲା, ରେଡି କି? ତେବେ ଏଇ ଯୋଉ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଏଇ କବିତାରେ କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ରନାଥ ତ୍ରିପାଠୀ। ସେଇ ପଣ୍ଡିତ ଉପେନ୍ଦ୍ରନାଥ ତ୍ରିପାଠୀ ଜଣେ ଶିଶୁ ସାହିତ୍ୟ ଲେଖକ ଭାବରେ ବିଶେଷ ସୁନାମ ଅର୍ଜନ କରିଛନ୍ତି। ସେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1994 ମସିହାରେ ମୃତ୍ୟୁବରଣ କରିଥିଲେ। ତେବେ ଏଇ ତାଙ୍କର ଜୀବନ କାଳ ମଧ୍ୟରେ ସେ ବହୁତ ଗୁଡ଼ାଏ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ତ ସେମାନଙ୍କ ମଧ୍ୟରେ କଳା ବଉଦ, ଉଦୟ ଭାନୁ, କୁହୁ କୁହୁ, ଘଣ୍ଟି ଘା ଗୁଡ଼ି, ରୁଣୁ ଝୁଣୁ ଝୁଣୁ ସୁଲୁ ସୁଲୁ ଇତ୍ୟାଦି ବହୁତ ଉପାଦେୟ ପୁସ୍ତକ ଆଜି ମଧ୍ୟ ଜୀବନ୍ତ ଅଛି। ଏଇ କବିତାଟିରେ ଆମେ କେତେକ ନୂତନ ଶବ୍ଦ ଏବଂ ତାର ଅର୍ଥ ବିଷୟରେ ଆଲୋଚନା କରିବା। ତାହା ହେଲା, ତୁ ବାହାରୁ ଯାରି, ତୁ ବାହାରୁ ଯାରି। ତେବେ ତାହା ହେଲା ଉତ୍ପନ୍ନ। ଉତ୍ପନ୍ନ ଅର୍ଥ ହେଲା ଉତ୍ପତ୍ତି ବା ଉତ୍ପନ୍ନ। ଆମେ ଦେଖିବା ଉତ୍ପନ୍ନ। ଏଇ ଉତ୍ପନ୍ନର ଅର୍ଥ ହେଲା ଉତ୍ପତ୍ତି। ଏମିତି ଆହୁରି ଗୁଡାଏ ଶବ୍ଦ ଅଛି। କ୍ଲେଶ, କ୍ଲେଶ ଅର୍ଥ ଦୁଃଖ। ଅଗ୍ରସର ମାନେ ଉନ୍ନତି କରିବା। ଧ୍ୱଜା ହେଲା ପତାକା। ଦ୍ରବ୍ୟ, ଜିନିଷ, ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ ପଦାର୍ଥକୁ ଆମେ ଦ୍ରବ୍ୟ ବୋଲି କହୁ। ଆଉ ବ୍ରତ ଅର୍ଥ ହେଲା ପ୍ରତିଜ୍ଞା କରିବା ବା ପଣ କରିବା। ଟେକ ଅର୍ଥ ହେଲା ସମ୍ମାନ। ହିତ, ହିତ ଅର୍ଥ ହେଲା ଉପକାର କରିବା ବା ମଙ୍ଗଳ କାମନା କରିବା। ମରତ ଅର୍ଥ ମର୍ତ୍ତ୍ୟେ ବା ମର୍ତ୍ତ୍ୟରେ ବା ପୃଥିବୀରେ। ତେବେ ଏଇ ପଦ୍ୟର ଆମେ ପୃଷ୍ଠଭୂମିକି ଯିବା। ପଦ୍ୟର ପୃଷ୍ଠଭୂମି, ଏଇ ପୃଷ୍ଠଭୂମିରେ ଆମେ କଣ କଣ ଆଲୋଚନା କରିବା ପଦ୍ୟର ପୃଷ୍ଠଭୂମିରେ? ତେବେ ପିଲାମାନେ ବୁଝିପାରୁଛନ୍ତି କି? ବିଦେଶୀ ଶାସନରେ ବା ବିଦେଶୀ ଶାସନରେ ଥିବା ସମୟରେ ଆମେ ଅନେକ କଷ୍ଟ ସହୁଥିଲୁ। ସ୍ୱାଧୀନତା ପାଇବା ପରେ ଆମର ସେ ଦୁଃଖ ନାହିଁ। ଆମେ ସମସ୍ତେ ଏକ ମନ ହୋଇ ଭଲ କାମ କରିବା ସହିତ ଆମର ଜାତୀୟ ପତାକାର ସମ୍ମାନ ରଖିବା। ଏହି କବିତାରେ କବି ଆମ୍ଭମାନଙ୍କୁ ଉଚିତ ଶିକ୍ଷା ଦେବାର ଅଭିଳାଷ କରିଛନ୍ତି। ଆମେ ଆଲୋଚନା କରିବା ଯେ ପଦ୍ୟର ଯୋଉ ଆମର ଦେଇଛି ପୃଷ୍ଠଭୂମି ଆମେ ଜାଣିଲେ, ତାପରେ ଆମେ ପଦ୍ୟଟିକୁ ପଢିବା, ତାପରେ ପଦ୍ୟର ସାର କଥା ବିଷୟରେ ଆମେ ଆଲୋଚନା କରିବା। ସାହିତ୍ୟ ବହିଟା କଣ ରେ ଆଦିତ୍ୟ? ଆଦି, ତେବେ ଏ ଯୋଉ ପଦ୍ୟର ସାର କଥା, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ସାହିତ୍ୟ ବହିଟା। ତେବେ ଏଇ ଯୋଉ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ସେଇ କବିତାଟିକୁ ମୁଁ ପାଠ କରୁଛି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ।